ହ୍ୟାଲୋ ସାଙ୍ଗମାନେ, ଆଜି ରାତିରେ ଆମର ଗରମ ହେଇଛି। ଗରମ ଖାଇବାକୁ ତା ସାଙ୍ଗକୁ ଏଟା ଡାଲି ଆଉ ଏଟା ଫୁଲକୋବି ଗ୍ରୀନ ମଟର ଫଟର ପଡିକି ଟିକେ ମସଲା ଶିଳ ମସଲା ବଟା ହେଇକି ହେଇଛି। ଆଉ ଇଏ ତ ମୂଳା, ପିଆଜ, କଞ୍ଚା ଲଙ୍କା ଆଉ ସବୁ କଣ କେମିତି ହେଇଛି ଟିକେ ଦେଖିବା, ତାପରେ ଖାଇବା। ଫୁଲକୋବି ମୂଳା ବି ତା ସାଙ୍ଗରେ ଖାଇବ ଟିକେ, ଗ୍ୟାସ ଫ୍ୟାସ ସବୁ କଟେଇ ଦବ। ହଉ ସାଙ୍ଗମାନେ, ମୁଁ ରହୁଛି। ଜୟ ଜଗନ୍ନାଥ।